ଆମେ ଦେଖିଥିଲୁ ନୟାସେବରା ଅନେକ ସାମାଜିକ କାର୍ଯ୍ୟକ୍ରମରେ, ଯେମିତି ଗଛ ଲଗାଇବାଠୁ ଧରି ହଉ, ବହୁତ ସାମାଜିକ କାର୍ଯ୍ୟକ୍ରମ। ପ୍ରଥମ ଥର ଦେଖିଲୁ ନୟାସେବରା ଟ୍ରଷ୍ଟ ଦ୍ୱାରା ରଜ ମହୋତ୍ସବ 3 ଦିନ ଧରି ପାଳିଲେ। କେମିତି କଣ ପ୍ରତିକ୍ରିୟା ରଖିବେ? ବାସ୍ତବରେ ସଂସ୍କୃତି ଲୁଚି ଲୁଚି ଯାଉଛି। ଆମ ନିମାପଡ଼ା ଅଞ୍ଚଳରେ ପାଖାପାଖି ଦେଖିଲାଣି କେହି ସବୁଆଡ଼େ ରଜ ମହୋତ୍ସବ ହେଉଛି, କିନ୍ତୁ ନିମାପଡ଼ାରେ ହେଉନି। ବହୁତ ଚିନ୍ତା କରିବା ସତ୍ତ୍ୱେ ଭାବିଲି ନିହାତି ନିମାପଡ଼ାର ଯୁବଗୋଷ୍ଠୀଙ୍କୁ ସବୁ ଏକାଠି କଲି। ମା ମାନେ, ଭଉଣୀମାନେ ସମସ୍ତେ ଏକାଠି ହେଲୁ, ରଜ ମହୋତ୍ସବ ପାଇଁ ପ୍ଲାନିଂ କଲୁ ଆଉ ଆମର ଉପମୁଖ୍ୟମନ୍ତ୍ରୀ ପାଖକୁ ଗୋଟେ ପ୍ରସ୍ତାବ ଦେଲୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବି ସେ ଏହାକୁ ଗ୍ରହଣ କଲେ ଏବଂ କହିଲେ ରଜ ମହୋତ୍ସବ କରନ୍ତୁ। ଆମେ ବିଲିଭ୍ କରିପାରୁନୁ, ଦୀର୍ଘ 3 ଦିନ ଧରି ଆମେ ଶୋଇନୁ, ଅହରହ ପରିଶ୍ରମ ଜାରି ରଖିଛୁ ଏବଂ ଗାଁ ଗଣ୍ଡାରେ ଆମ ଝିଅମାନେ ସମସ୍ତେ ପ୍ରଚାର ପ୍ରସାରରେ ଯାଇଛନ୍ତି। ଏହା ଗୋଟେ ଅଦ୍ଭୁତଜନକ। ଦ୍ୱିତୀୟ କଥା, ଏଇ ସଂସ୍କୃତି ବଜାୟ ରଖିବା ପାଇଁ ଝୋଟି, ପୁଞ୍ଚି, ହୁଳହୁଳି ଆଉ ଢଗଡ଼ ମାଳି ଯେଉଁଟାକି ଆମର ଲୁକାୟତ ହେଇଯାଉଛି, ତାକୁ କେମିତି ସାମ୍ନାକୁ ଆଣିବା, ଲୋକମାନଙ୍କ ପାଖରେ ପ୍ରତିଭା ଅନ୍ୱେଷଣ କରିବା, ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ତା ସହିତ ସୁଭଦ୍ରା ମା ମାନଙ୍କର, ଯେଉଁଟାକି ଏସ୍ ଏସ୍ ଜି ମହିଳାମାନଙ୍କୁ ପିଠା ମିଠା, ରଜ ପାନ, କେମିତି ସେମାନେ ଗୋଟେ ବଜାର ଖୋଲି ପାରିବେ। ଆଉ ଏଇ 3 ଦିନ ଧରି ନିମାପଡ଼ାବାସୀ ଦେଖିଲେ ଯେ ସମସ୍ତେ ଆମେ ଏଠି ଆସି ପିଠା ଖାଇଲୁ, ମିଠା କିଣିଲୁ, ପାନ ଖାଇଲୁ, ଦୋଳି ଝୁଲିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କଲୁ। ଏହା ଏକ ଚମତ୍କାର ଜିନିଷ।